ଗୋଟିଏ ମାନସ କନ୍ୟା ବୋଲି ଆପଣ କହିଛନ୍ତି। ଏ ମାନସ କନ୍ୟା ସେଠି ହେଉଛି ଆମର ବରିଷ୍ଠ ସଦସ୍ୟ ଓଷା ନୂଆ ଏନ୍ଜିଓର ବରିଷ୍ଠ ସଦସ୍ୟ ଏବଂ ସଦସ୍ୟା ସରିତେନ୍ଦୁ ମିଶ୍ର ଏବଂ ଲତା ମିଶ୍ରଙ୍କର ମାନସ କନ୍ୟା। କିଛି ବର୍ଷ ତଳେ ଆମେ ଯେତେବେଳେ ଛାନ୍ଦ ଚମ୍ପୁ କରି ହ୍ୟାଲୋ ଆମେ ଯେତେବେଳେ ଛାନ୍ଦ ଚମ୍ପୁ ଓଡ଼ିଶୀ ପ୍ରୋଗ୍ରାମ କରିବାକୁ ବାହାରିଥିଲୁ ସେତେବେଳେ ଆମ ପାଖରେ ହାରମୋନିୟମ ତାବଲା ଏସବୁର ବହୁତ କମ୍ ଥିଲା, ସେଥିପାଇଁ ପିଲାମାନେ ଗାଇ ପାରୁନଥିଲେ, ଯଦି ବି ଶିଖୁଥିଲେ କିନ୍ତୁ ଗାଇ ପାରୁନଥିଲେ। ତ ଆମର ଅତି ଶ୍ରଦ୍ଧେୟ ଲତା ନାନୀ ଭାବିଲେ ଯେ କାହିଁକି ଆମେ ଆକୁ କ୍ୟାରିଓକି ଷ୍ଟାଇଲରେ ନ କରିବା, କାହିଁକିନା ଗୋଟେ କମି ପାଇଁ ପିଲାମାନଙ୍କୁ ଏତେ ସୁନ୍ଦର ଗୋଟେ କଳାରୁ ବଞ୍ଚିତ ରଖିବା ଉଚିତ ନୁହଁ, ଅନ୍ୟାୟ ହୋଇଯିବ। ସେଇଥିପାଇଁ ତାଙ୍କର ପ୍ରୋତ୍ସାହନରେ, ତାଙ୍କର ଉଦ୍ୟମରେ ଏବଂ ତାଙ୍କର ନେତୃତ୍ୱରେ ଏଇ କ୍ୟାରିଓକି ଆରମ୍ଭ ହେଲା। ତା ସହିତ ଆମେ ଲାଇଭ୍ ମ୍ୟୁଜିକ୍, ଯିଏ ବି ଲାଇଭ୍ ଇନ୍ଷ୍ଟ୍ରୁମେଣ୍ଟରେ ଗାଇବାକୁ ଚାହାନ୍ତି ତାଙ୍କୁ ବି ଆମେ ସୁଯୋଗ ଦେଉ। ତ ଏଇ ଛାନ୍ଦ ଚମ୍ପୁ ଓଡ଼ିଶୀ କାର୍ଯ୍ୟକ୍ରମରେ ଯିଏ ଆମର ମାନସ ପିତା ଏବଂ ମାତା ଅଛନ୍ତି ସରିତେନ୍ଦୁ ଭାଇନା ଏବଂ ଲତା ନାନୀ, ଲତା ନାନୀ ଯଦିଓ ଷ୍ଟେଜ୍ ଉପରକୁ ଆସିପାରୁନାହାନ୍ତି କୌଣସି ଏକ କାର୍ଯ୍ୟବ୍ୟସ୍ତ ଯୋଗୁଁ, ଏବଂ ସେ ଅଛନ୍ତି ଆକ୍ଚୁଆଲି ଶ୍ରୋତା ମଣ୍ଡଳରେ ଏବଂ ସେ ଶେଷକୁ ତାଙ୍କର ଦୁଇ ପଦ କହିବେ, ତାଙ୍କ ତରଫରୁ ମୁଁ ଏନ୍ୱାଇଏମ୍ଜିକୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, ତାଙ୍କର କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଯେ ସେମାନେ ତାଙ୍କର ଅତି ବ୍ୟସ୍ତ କାର୍ଯ୍ୟକ୍ରମରୁ ଯେଉଁ ସମୟ ଦେଇଛନ୍ତି, ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ସେହି ପ୍ରାଧାନ୍ୟ ଯୋଗୁଁ ଆଜି ଏତୋଟି ପିଲା ବସିଛନ୍ତି ଏବଂ ସେମାନେ ଓଡ଼ିଆରେ ଆପଣଙ୍କୁ ବହୁତ ସୁନ୍ଦର ପ୍ରାଞ୍ଜଳ ଉଚ୍ଚାରଣରେ ଆପଣଙ୍କୁ ସେହି ପୁରୁଣା ସଙ୍ଗୀତମୟ ପରିବେଶକୁ ନେଇଯିବେ ଯେଉଁଟାକୁ ଆପଣ କେତେ ବର୍ଷ ତଳେ ଓଡ଼ିଶାରେ ଛାଡ଼ି ଆସିଛନ୍ତି। ତାହେଲେ ଆସିବା ଶୁଣନ୍ତୁ ଓଡ଼ିଶୀ ଛାନ୍ଦ ଚମ୍ପୁ, ଏବଂ ଏଥିର ଆଉ ଜଣେ କର୍ଣ୍ଣଧାର ଅଛନ୍ତି ଯାହାଙ୍କୁ ଯଦି ମୁଁ ଆପଣଙ୍କ ପାଖରେ ପରିଚୟ ତ ନ କରେଇବି ତାହେଲେ ସେଟା ବହୁତ ବଡ଼ ଭୁଲ ହେବ ମୋର। ସେ ହେଉଛନ୍ତି ରୀତି ମହାନ୍ତି, ସିଏ ତାଙ୍କର ଉଦ୍ୟମ ଯୋଗୁଁ ହିଁ ଏ ମାନସ କନ୍ୟାଟା ଆଜି ଏତେ ବଡ଼ ହୋଇପାରିଛି। ତାଙ୍କୁ ମୁଁ ଅତି ଆଦରର ସହିତ ଅଭ୍ୟର୍ଥନା ଜଣାଉଛି ଏବଂ ଡାକୁଛି, ଆଉ ସିଏ ଆପଣଙ୍କୁ ପିଲାମାନଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରେଇବେ ଏବଂ ସେମାନଙ୍କର ଯାହା ବି ଗାଉଛନ୍ତି ସେ ବିଷୟରେ କିଛି କିଛି ପଦେ ପଦେ ସେମାନେ ଗାଇବା ପୂର୍ବରୁ ଆପଣଙ୍କୁ ଜଣାଇ ଦେବେ। ତାହେଲେ ଆସନ୍ତୁ ଉପଭୋଗ କରିବା ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ। ଧନ୍ୟବାଦ। ହ୍ୟାଲୋ, ପ୍ରଥମେ ଆଜି ପ୍ରଥମେ ମୁଁ ଏଇ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ, ଆପଣ ନଥିଲେ ଏ ପ୍ରୋଗ୍ରାମ୍ ହୋଇ ନପାରନ୍ତା। ତା ଛଡ଼ା ଲତା ଅପା, ରିତୁ ଆଉ ଅନ୍ୟ ସମସ୍ତେ ବହୁତ ମୋତେ ହେଲ୍ପ କରିଛନ୍ତି, ତାଙ୍କ ଦ୍ୱାରା ମୁଁ କିଛି କରିପାରିବିନି। ଥ୍ୟାଙ୍କ ୟୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଗୀତଟି ଆପଣମାନଙ୍କର ପ୍ରିୟ ଗୀତ ନଜା ରାଧିକା ଏକାଏକା, ଗାଉଛନ୍ତି ସ୍ୱାତି ଜ୍ଞାନ। ସରି, ପ୍ରତୀକ ବି ଗାଇବାର ଥିଲା ପ୍ରାୟ କିନ୍ତୁ ସିଏ ଲାଷ୍ଟ ମିନିଟ୍ରେ ଆସିପାରିନି, ତେଣୁ ସ୍ୱାତି ଗାଉ।
Russell, microphones are not working, so we can't do this, guys.